ଯେଉଁମାନେ ଆର୍ଆଇ ପୋଷ୍ଟକୁ ଆପ୍ଲାଏ କରିନଥିଲେ ତାଙ୍କର ଡେଟ୍ ପଳେଇ ଯାଇଥିଲା, ସେଇଟା ଡେଟ୍ ବର୍ତ୍ତମାନ ଏକ୍ସଟେଣ୍ଡ ହେଇଯାଇଛି। ତ ଦେଖନ୍ତୁ ଆପଣଙ୍କର ଷ୍ଟାର୍ଟ ଡେଟ୍ ଥିଲା 24/6/2021 ଥିଲା ଏବଂ ଏଣ୍ଡ ଡେଟ୍ ଥିଲା ଆପଣଙ୍କର 23/7/2021। ତ 23ଟା ଆପଣଙ୍କର 26କୁ ଏକ୍ସଟେଣ୍ଡ ହେଇଯାଇଛି। ଚାଲନ୍ତୁ ଏବେ ମୁଁ ଆପଣଙ୍କୁ ଅଫିସିଆଲ୍ ଆପଣଙ୍କର ଯେଉଁ ୱେବସାଇଟ୍ ଅଛି ସେଥିରେ ଚେକ୍ କରିକି ଆପଣଙ୍କୁ କନଫର୍ମ କରେଇଦେବି। ଦେଖନ୍ତୁ ଆପଣମାନେ ଗୁଗୁଲରେ ଯାଇକି OSSC ସର୍ଚ୍ଚ କଲା ପରେ ଆପଣଙ୍କର ଏଠି ସାମ୍ନାରେ ଆସିଯିବ ରେଭିନ୍ୟू ଇନ୍ସପେକ୍ଟର ରେଜିଷ୍ଟ୍ରେସନ୍ ଏକ୍ସଟେଣ୍ଡେଡ୍ ଅପ୍ ଟୁ 26 ଜୁଲାଇ 2021। ତ ଆପଣଙ୍କର 26 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଏକ୍ସଟେଣ୍ଡ ହେଇଯିବ। ତ ଆପଣମାନେ ଜଲ୍ଦି ଏହାକୁ ଆପ୍ଲାଏ କରିନିଅନ୍ତୁ। ଏବେ ଚାଲନ୍ତୁ ଦେଖିବା ଆପଣଙ୍କର ଯେଉଁ ଜେଲ୍ ଅର୍ଡ଼ର ଥିଲା ତାର ନୋଟିଫିକେସନ୍ କ'ଣ ପାଇଁ ଆସିଲାନି ଏପର୍ଯ୍ୟନ୍ତ। ଦେଖନ୍ତୁ ଆପଣଙ୍କର ଏଠି ଗୋଟେ ଅଛି ରିକ୍ୱାରମେଣ୍ଟ ସେକ୍ସନ୍। ରିକ୍ୱାରମେଣ୍ଟ ସେକ୍ସନରେ କ୍ଲିକ୍ କଲା ପରେ ଆପଣମାନେ ରିକ୍ୱାରମେଣ୍ଟ କ୍ୟାଲେଣ୍ଡରରେ କ୍ଲିକ୍ କରିବେ। ଓକେ, କ୍ୟାଲେଣ୍ଡରରେ କ୍ଲିକ୍ କଲା ପରେ ଆପଣଙ୍କର କ୍ୟାଲେଣ୍ଡରଟି ପଳେଇ ଆସିଲା। ଦେଖନ୍ତୁ ଆପଣଙ୍କର ଯେଉଁ ଥିଲା ଆପଣଙ୍କର ଜେଲ୍ ୱାରଣ୍ଟ ଥିଲା ତାର ନୋଟିଫିକେସନ୍ ଆପଣଙ୍କର ଆସିବାର ଥିଲା 23/7/2021 ଆପଣଙ୍କର ଆସିବାର ଥିଲା, ଯେଉଁଟାକି ଏପର୍ଯ୍ୟନ୍ତ ଆସିନାହିଁ। ଏଠି ଦେଖନ୍ତୁ ତଳେ ଲେଖା ଅଛି ଆପଣଙ୍କର ଦ ଡେଟ୍ସ ମେନସନ୍ଡ ଆର୍ ପିଓରଲି ଟେଣ୍ଟେଟିଭ୍ ଆଣ୍ଡ ସବଜେକ୍ଟ ଟୁ ଚେଞ୍ଜ ଡିପେଣ୍ଡିଂ ଅନ୍ ଦ କମ୍ପ୍ଲିଆନ୍ସ ଅଫ୍ ଆଡ଼ମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟସ୍। ଓକେ, ତ ଏଠି ଲେଖା ହେଇଛି କି ଜେଲ୍ ୱାର୍ଡ଼ରର ମଧ୍ୟ ଏଇ ଯେଉଁ ଡେଟ୍ଟି ଦେଇଥିଲା ସେଇଟା ଟେଣ୍ଟେଟିଭ୍ ଡେଟ୍, ଯେଉଁଟାକି ଆପଣଙ୍କର ପୁରା ପରମାନେଣ୍ଟ ଡେଟ୍ ନାହିଁ, ପରେ ମଧ୍ୟ ବାହାରିପାରେ। ଓକେ, ଯେଉଁଟାକି ଆପଣଙ୍କର 23 ତାରିଖ ପର୍ଯ୍ୟନ୍ତ ଦେଖନ୍ତୁ ଷ୍ଟାଟିଷ୍ଟିକାଲ୍ ଫିଲ୍ଡ ସର୍ଭେର ଯେଉଁ ପୋଷ୍ଟ ଥିଲା ତାର ନୋଟିସ୍ ଆସିସାରିଛି, ଯେଉଁଟାକି ସେ 14ରେ ବାହାରିବାର ଥିଲା କିନ୍ତୁ ସେଇଟା 23ରେ ବାହାରିଲା। ସେଇଭଳି ଏଇଟା ଜେଲ୍ ୱାର୍ଡ଼ରଟା ମଧ୍ୟ 23ରେ ଥିଲା, ଏଇଟା ମଧ୍ୟ ଆଗକୁ ସେ OSSC ତାର ମନ ଇଚ୍ଛାରେ ସେ ତାର ବାହାର କରିବ। ଓକେ, ତ ଏହା ଥିଲା ଜେଲ୍ ୱାର୍ଡ଼ର ଏଣ୍ଡ ଆର୍ଆଇ ଡେଟ୍ ଏକ୍ସଟେଣ୍ଡେଡ୍ ବିଷୟରେ ଇନଫର୍ମେସନ୍। ତ ଯାହା ଡାଉଟ୍ ଥିଲେ କମେଣ୍ଟ ବକ୍ସରେ ପଚାରନ୍ତୁ ଏବଂ ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଏବଂ ଭିଡ଼ିଓଟିକୁ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର କରିନିଅନ୍ତୁ।